ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶନିବାର ସନ୍ଧ୍ୟାବେଳର ସମାଚାର। ରାଜ୍ୟରେ ପୁଣି ବଢ଼ିବ ତାତି, 2-3 ଡିଗ୍ରୀ ଯାଏ ବୃଦ୍ଧି ପାଇବ ତାପମାତ୍ରା। ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥକାଟ, ବୌଦ୍ଧ ବନଖଣ୍ଡରୁ ଆସିଛି 28 ଖଣ୍ଡ ଧଉରା। ଆମେ ଚାହୁଁନୁ କେହି ନକଲି ଡିଗ୍ରୀ ନେଇ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅରବିନ୍ଦ କେଜରିୱାଲ। କରୋନା ସକ୍ରିୟ ସଂଖ୍ୟା 30,000 ପାର, ୟୁପିରେ ବିଦେଶ ଫେରତାଙ୍କ ପାଇଁ ଟେଷ୍ଟିଂ ବାଧ୍ୟତାମୂଳକ। କେନାଲ କାମ ବେଳେ ମାଟି ଅତଡ଼ା ଖସି ଶ୍ରମିକଙ୍କ ମୃତ୍ୟୁ, ବାଲେଶ୍ୱର। ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗ, ନ୍ୟାୟ ପାଇଁ ଏସ୍ଡିପିଓଙ୍କୁ ଭେଟିଲେ ବାପା ମା, କେନ୍ଦ୍ରାପଡ଼ା। ଦାହ ସଂସ୍କାର ପାଇଁ ଆସିଥିଲେ ବଜ୍ରପାତରେ ଚାଲିଗଲା 3 ଜଣଙ୍କ ମହିଳାଙ୍କ ଜୀବନ, ବାରିପଦା। ମାସ୍କର ବର୍ତ୍ତମାନ ଆବଶ୍ୟକତା ନାହିଁ, କରୋନା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ନୂଆ ନିଷ୍ପତ୍ତି। ଅନଲାଇନ୍ ଠକେଇରେ ଶିକାର ହୋଇ ଲକ୍ଷାଧିକ ଟଙ୍କା ହରାଇଥିଲେ ସ୍ତ୍ରୀ, ଫୋନ୍ରେ ତଲାକ୍ ଦେଲେ ସ୍ୱାମୀ। ଆଦିବାସୀ ବିବାହର ଭାଇଚାରାର ନିର୍ଦ୍ଦେଶନ, ମହିଳାଙ୍କ ଶାଢ଼ୀରେ ସଜେଇ ହେଲା ଗାଁ ଦାଣ୍ଡ। ବିଜେଡ଼ିର ସୋସିଆଲ ମିଡ଼ିଆ ଟ୍ରେନିଂ, ଶେଷ ଦିନରେ ଇନଷ୍ଟାଗ୍ରାମ ଟ୍ରେନିଂ ନେଲେ ସାଂସଦ। ଟ୍ରାଫିକ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍, ଗାଡ଼ି ନମ୍ବର ଲୁଚାଇଲେ କଟିବ ଫାଇନ୍। ଜାଲ୍ ନୋଟ୍ କାରବାର ମାମଲାରେ 4 ଗିରଫ, 3 ବିଡ଼ା ନକଲି ନୋଟ୍ ଜବତ। ଉଦ୍ଧାର ହେଲେ ବୃଦ୍ଧା, ପାଣି କାଢ଼ୁଖାଡ଼ୁ ଖସି ପଡ଼ିଥିଲେ କୂଅରେ, ପାଟନା। ଡେରିରେ ଚେତିଲା କମିଶନରେଟ୍ ପୋଲିସ, ଗାଦି ଛାଡ଼ୁନଥିବା ଏସ୍ଆଇଙ୍କୁ ଡିସିପିଙ୍କ ଫାତୁଆ। ଫୋକସରେ ପର୍ଯ୍ୟଟନ ଭିତ୍ତିଭୂମି, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି 119 ପ୍ରକଳ୍ପ ନିର୍ମାଣ। ଦେଶରେ ଗଣମାଧ୍ୟମକୁ ପିଏମ୍ଙ୍କ ଚପରାସି ଚଳାଉଛନ୍ତି କଂଗ୍ରେସ। ବାରାଣସୀ ହୋଟେଲରେ ତେଜପ୍ରତାପ ହଟହଟା।